ଲଣ୍ଡା ହେଲେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ବଡ଼ ଖବର। ଲଣ୍ଡା ହୋଇଛନ୍ତି ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି। ଆପଣ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଏଇ କିଛି ମାସ ପୂର୍ବରୁ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ପରଲୋକକୁ ଚାଲିଯାଇଥିଲେ। ହେଲେ ତାଙ୍କ ପୁଅ ବାବୁସାନ ଲଣ୍ଡା ହୋଇନଥିଲେ, କାହିଁକି ନା ସେହି ସମୟରେ ତାଙ୍କର ନୂଆ ଫିଲ୍ମର ସୁଟିଂ ଚାଲିଥିଲା। ସେଇଥିପାଇଁ ଲଣ୍ଡା ହୋଇପାରିନଥିଲେ ବାବୁସାନ, ଆଉ ସେଇଥିପାଇଁ ରାଗି ଯାଇଥିଲେ ତାଙ୍କ ଫ୍ୟାନ୍ସମାନେ। ହେଲେ ଏବେ ତାଙ୍କ ଫିଲ୍ମର ସୁଟିଂ ସରିବା ପରେ ଲଣ୍ଡା ହୋଇଛନ୍ତି ବାବୁସାନ ମହାନ୍ତି। ଆଉ ସେ ଲଣ୍ଡା ହେବା ପାଇଁ ପୁରୀ ଯାଇଥିଲେ, ଆଉ ସେଠି ଲଣ୍ଡା ହୋଇଥିଲେ ବାବୁସାନ। ଆଉ ସେଠି ତାଙ୍କ ଧର୍ମପତ୍ନୀ ତୃପ୍ତିଙ୍କ ସହ ମିଶି ପିଣ୍ଡଦାନ କରିଥିଲେ। ଆଉ ଏହି ଲଣ୍ଡା ହେବାର କଥା ଶୁଣି ଖୁସି ହୋଇଯାଇଥିଲେ ବାବୁସାନଙ୍କ ଫ୍ୟାନ୍ମାନେ। ଆପଣଙ୍କୁ ବାବୁସାନ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।